ଚିଲିକାର ମତ୍ସ୍ୟଜୀବୀମାନେ ସେମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଆରମ୍ଭ କରିଦେଇଛନ୍ତି। ଦୈନିକ ମାଛ ଧରା ପାଇଁ ସେମାନେ ଜାଲ ଓ ଫାସ ବସେଇବା ଆରମ୍ଭ କରିଦେଇଛନ୍ତି। ଭାରତର ପୂର୍ବ ଉପକୂଳରେ ସ୍ଥିତ ଚିଲିକା ଏସିଆର ସର୍ବବୃହତ୍ ଲୁଣି ଜଳ ହ୍ରଦ ଅଟେ, ଯାହାକି ବଙ୍ଗୋପସାଗରରୁ ସମୁଦ୍ର ଜଳ ଏବଂ 52ଟି ନଦୀ ଓ ଶାଖା ନଦୀରୁ ମଧୁର ଜଳ ଲାଭ କରିଥାଏ। ବିଭିନ୍ନ ଜଳୀୟ ଉଦ୍ଭିଦ ତଥା ଜୀବଜନ୍ତୁ ଭଳି ପ୍ରାକୃତିକ ସମ୍ପଦ ପାଇଁ ଏହା ଏକ ମନୋରମ ସ୍ୱର୍ଗ। ଏଠାରେ ବାସ କରୁଥିବା ପ୍ରାୟ 315 ପ୍ରଜାତିର ମାଛ ଏହି ସ୍ଥାନକୁ ଶିକାରୀ ଜୀବଜନ୍ତୁଙ୍କ ପାଇଁ ଆକର୍ଷଣ ସୃଷ୍ଟି କରିଥାନ୍ତି। ଚିଲିକାର ମାଛ ଉପରେ ନିର୍ଭର କରୁଥିବା ଅନେକ ବିଦେଶାଗତ ଓ ସ୍ଥାନୀୟ ପକ୍ଷୀମାନେ ବହୁ ସଂଖ୍ୟାରେ ଦେଖାଯାଇଥାନ୍ତି। ଆହୁରି ମଧ୍ୟ ସ୍ଥାନୀୟ ଗ୍ରାମବାସୀମାନେ ଏହି ହ୍ରଦର ମାଛ ଧରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏହି ଜାଲ ଓ ଫାସ ବ୍ୟତୀତ ଆହୁରି କେହି ଜଣେ ମଧ୍ୟ ତାର ଜଳଖିଆ ପାଇଁ ପ୍ରସ୍ତୁତ। ଚିଲିକାର ଅନ୍ୟତମ ଆକର୍ଷଣ ଇରାୱାଡ଼ି ଡଲଫିନ୍ମାନେ ମଧ୍ୟ ମାଛ ଧରିବା ପାଇଁ ବାହାରିଛନ୍ତି। ସେମାନେ ଶିକାର ଉପରକୁ ପାଣି ପକାଇ ଏହାକୁ କୂଳକୁ ନେଇ ଆସନ୍ତି। କିନ୍ତୁ ଚାରିଆଡ଼େ ମାଛଧରା ଜାଲ ଥିବା ସତ୍ତ୍ୱେ ସେମାନେ ଏହି ମନୁଷ୍ୟକୃତ ପ୍ରତିବନ୍ଧକକୁ ଅତିକ୍ରମ କରି ମାଛ ଧରିବାରେ ଅଭ୍ୟସ୍ତ ହେଇଗଲେଣି। ଅତି କମ୍ ପରିଶ୍ରମରେ ସେମାନଙ୍କ ପାଇଁ ଜଳଖିଆ ପ୍ରସ୍ତୁତ। ଏହି ସାମାଜିକ ଜୀବମାନେ 2 ବା 3 ଟିକିଆ ଗୋଷ୍ଠୀରେ ପାଣିରେ ପହଁରୁଥାନ୍ତି ଏବଂ 6 କିମ୍ବା 10 ଟିକିଆ ଦଳରେ ରୁହନ୍ତି। ଛୁଆ ଡଲଫିନ୍ମାନେ ଶିକାର ଓ ଜୀବନରକ୍ଷା କୌଶଳ ଶିଖିବା ପାଇଁ ସେମାନଙ୍କ ମାଙ୍କ ସହ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଭାରତରେ ଇରାୱାଡ଼ି ଡଲଫିନ୍ କେବଳ ଓଡ଼ିଶା ଓ ସୁନ୍ଦରବନରେ ହିଁ ଦେଖାଯାଆନ୍ତି ଏବଂ ଚିଲିକାରେ ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟାରେ ଏହି ଡଲଫିନ୍ ଅଛନ୍ତି। ଯଦିଓ ଉଭୟ ଡଲଫିନ୍ ଓ ମତ୍ସ୍ୟଜୀବୀମାନେ ହ୍ରଦର ମାଛ ଉପରେ ନିର୍ଭରଶୀଳ, ସେମାନେ ଏଠାରେ ଶାନ୍ତିର ସହ ସହାବସ୍ଥାନ କରିଥାନ୍ତି। ମତ୍ସ୍ୟଜୀବୀମାନେ ମୁଖ୍ୟତଃ ଭାବରେ ଅଗଭୀର ଚିଲିକାରୁ ହିଁ ମାଛ ମାରନ୍ତି। ଡଲଫିନ୍ର କାମ ହେଲା କ'ଣ, ସେ ଗଭୀର ଜଳରେ ରହିଥାଏ। କିନ୍ତୁ ଗଭୀର ଜଳରେ ମତ୍ସ୍ୟ ସମ୍ପଦ ଥାଏ। ସିଏ ଯେତେବେଳେ ମତ୍ସ୍ୟ ସମ୍ପଦକୁ ଗଭୀର ଜଳରୁ ଆକ୍ରମଣ ଆରମ୍ଭ କରେ, ସେମାନେ ସବୁ ସିଧାସଳଖ ଭାବରେ ଅଗଭୀର ଜଳ ଆଡ଼କୁ ମାଡ଼ି ଆସନ୍ତି। ଫଳରେ ସେମାନେ ତାଙ୍କୁ ମତ୍ସ୍ୟ ଡଲଫିନ୍ କି ଗୋଡ଼େଇକିରି କମ୍ ପାଣିରୁ ଖାଇବାକୁ ସୁବିଧା ହୁଏ। ସ୍ୟାଲୋ ୱାଟରରେ ଡଲଫିନ୍ ଯେତେବେଳେ ଆଟାକ୍ କରିବ, ତାକୁ ସୁବିଧା ହେବ ଯେ ହଠାତ୍ ମାଛଟାକୁ ସୁନ୍ଦର ଭାବରେ କ୍ୟାଚ୍ କରିପାରିବେ। ଆଉ ସେଇ ସମୟରେ ଯେହେତୁ ମାଛଟା ଉପରକୁ ଆସେ, ମତ୍ସ୍ୟଜୀବୀମାନେ ଅଗଭୀର ପାଣିରୁ ଯେହେତୁ ମାଛକୁ ମାରନ୍ତି, ତେଣୁ ତାଙ୍କ ପାଇଁ ସୁବିଧା। ଅଗଭୀର କମ୍ ସ୍ୟାଲୋ ୱାଟରକୁ ପାଣି ଆସି ମାଛ ଆସିଗଲା ପରେ ସେ ଧରିବାକୁ ସୁବିଧା ହୁଏ। ଚିଲିକାର ଡଲଫିନ୍ ଓ ପକ୍ଷୀମାନଙ୍କୁ ଆଧାର କରି ହେଉଥିବା ପର୍ଯ୍ୟଟନ ଏଠାକାର ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ବିକଳ୍ପ ରୋଜଗାରର ମାଧ୍ୟମ ଭାବେ ଉଭା ହୋଇଛି। ଏହି ଲାଜକୁଳା ଓ ଲୁକ୍କାୟିତ ସ୍ତନ୍ୟପାୟୀ ପ୍ରାଣୀର ଏକ ଝଲକ ଦେଖିବା ପାଇଁ ବର୍ଷସାରା ପର୍ଯ୍ୟଟକମାନଙ୍କ ଭିଡ଼ ଏଠାରେ ଲାଗି ରହିଥାଏ। କିନ୍ତୁ ଇରାୱାଡ଼ି ଡଲଫିନ୍ମାନେ କେବଳ ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କିମ୍ବା ସେମାନଙ୍କ ପାରିପାର୍ଶ୍ୱିକ ଅବସ୍ଥା ଦେଖିବା ପାଇଁ ଉପରକୁ ଆସନ୍ତି। ଏହାକୁ ସ୍ପାଇ ହୋପିଂ କୁହାଯାଏ। ଚିଲିକାର ଅର୍ଥନୀତିର ଏକ ପ୍ରମୁଖ ଅଂଶ ଏହି ମନୋରମ ଦୃଶ୍ୟକୁ କେନ୍ଦ୍ର କରି ଆଧାରିତ। କିନ୍ତୁ ଏହି ସୁନ୍ଦର ଦୃଶ୍ୟ ପାଇଁ ପର୍ଯ୍ୟଟନର ବଢ଼ୁଥିବା ଚାହିଦା ସହ ଏହି ବିପଦ ସଂକୁଳ ପ୍ରଜାତିର ସୁରକ୍ଷା ବି ମହତ୍ତ୍ୱପୂର୍ଣ୍ଣ ହୋଇଯାଇଛି। ଚିଲିକାର ବନ ବିଭାଗ ପର୍ଯ୍ୟଟନ ଡଙ୍ଗା ଉପରେ ନଜର ରଖିଥାଏ ଏବଂ ଜୀବଜନ୍ତୁମାନଙ୍କଠାରୁ ଏକ ନିରାପଦ ଦୂରତା ରଖିବାକୁ ସୁନିଶ୍ଚିତ କରେ। ମତ୍ସ୍ୟଜୀବୀମାନଙ୍କ ସହାୟତାରେ ଚିଲିକା ଡେଭଲପମେଣ୍ଟ ଅଥରିଟି ବା ଚିଲିକା ବିକାଶ ପ୍ରାଧିକରଣ ଏବଂ ବନ ବିଭାଗ ବେଆଇନ ମାଛ ଘେରି ବାହାର କରିବା ପାଇଁ ଏବଂ ଡଲଫିନ୍ମାନଙ୍କର ମୁକ୍ତ ଚଳାଚଳକୁ ସୁନିଶ୍ଚିତ କରିବା ପାଇଁ ଜଳ ଚ୍ୟାନେଲର ସମ୍ପ୍ରସାରଣ ମଧ୍ୟ କରିଛନ୍ତି। ନିରନ୍ତର ପର୍ଯ୍ୟଟନ ଏବଂ ନିୟମିତ ମାଛଧରା ବ୍ୟବସାୟ ପାଇଁ ଚିଲିକା ଏକ ଆଶାର କିରଣ ପ୍ରଦାନ କରିଥାଏ, ଯାହା ପ୍ରମାଣ କରୁଛି ଯେ ମନୁଷ୍ୟ ଓ ବନ୍ୟଜନ୍ତୁ ଏକତ୍ର ସହାବସ୍ଥାନ କରିପାରିବେ। ଅନ୍ତତଃପକ୍ଷେ ଏସିଆର ସର୍ବବୃହତ୍ ଲୁଣିଜଳ ହ୍ରଦରେ ତ ଏହା ସ୍ପଷ୍ଟ ଅନୁଭୂତ।